ସେଥିପାଇଁ ଆମେ କେମିତି 100 ପଣିକିଆର ସମାଧାନ କରିପାରିବା। କିନ୍ତୁ ଆମେ ଏକ ଠାରୁ 1ରୁ 100 ପର୍ଯ୍ୟନ୍ତ ପଣିକିଆ ବିଷୟରେ ଜାଣିବା। ଆପଣମାନେ 1ରୁ 9 ପର୍ଯ୍ୟନ୍ତ ପଣିକିଆ ଜାଣିଥିଲେ ଯେକୌଣସି ପଣିକିଆର ସମାଧାନ କରିପାରିବେ। ମନେକର 2 ପଣିକିଆ ଜାଣିଛୁ, ମନେକର 5 ପଣିକିଆ ମଧ୍ୟ ଜାଣିଛୁ, 6 ପଣିକିଆ ବି ଜାଣିଛୁ, 7 ପଣିକିଆ ବି ଜାଣିଛୁ, 8 ପଣିକିଆ ବି ଜାଣିଛୁ, 9 ପଣିକିଆ ବି ଜାଣିଛୁ। କିନ୍ତୁ 2 ଦୁଣେ 4, 2 ତିରିକି 6, 2 ଚାଉ 8, 2 ପଞ୍ଚେ 10, 2 ଛକେ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶାନ 20 ଏମିତି କରି ଆମେ ଆପ୍ଲାଏ କରୁଥିଲୁ। କିନ୍ତୁ ଆମେ ଏହାକୁ ଆପ୍ଲାଏ ନ କରି ସର୍ଟକଟ୍ରେ କେମିତି ଆମେ କରିପାରିବା, ଚାଲ ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆମେ 24 ପଣିକିଆ ବିଷୟରେ କରିବା। କେମିତି 24 ପଣିକିଆ କରିବାକୁ ହେଲେ ଆମକୁ ଟିକେ ଦୂରରେ ଟିକେ ଦେଖିବାକୁ ପଡ଼ିବ। 2 ପଣିକିଆ ଜାଣିଛୁ, ଆଗରୁ ଆମେ 4 ପଣିକିଆ ଆଗରୁ ଜାଣିଛୁ। କିନ୍ତୁ 2 ପଣିକିଆ ଆମେ ଲେଖିବା କେମିତି ଦେଖ। 2 ଦୁଣେ 4, 2 ତିରିକି 6, 2 ଚାଉ 8, 2 ପଞ୍ଚେ 10, 2 ଛକେ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶାନ 20 ଆମେ ଜାଣିଛୁ 2 ପଣିକିଆ। କିନ୍ତୁ ଏବେ 4 ପଣିକିଆ କରିବା। 4 1 4, 4 ଦୁଣେ 8, 4 ତିଆ 12, 4 ଚାଉ 16, 4 ପଞ୍ଚେ 20, 4 ଛକେ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶମ 40 ଏମିତି ଜାଣିଛୁ, ଲେଖିଛୁ ଆମେ ପ୍ରଥମେ। କିନ୍ତୁ ଆମେ 24 ପଣିକିଆ କରିବାର ଅଛି। ହେଲେ 2 ଆଉ 4 କେତେ? 2 ଆଉ 4 ମିଶିଲେ କେତେ ହେଲା? 2 ଆଉ 4 24, 2 4 4 8 48, 6 1 କେତେ ହେଲା? 7 7 ଆଉ 2 କୁ 2, 8 1 9 9, 2 6 କୁ 6, 10 2 କେତେ? 12 12 କୁ 0, 12 2 14, 4 କୁ 4, 14 2 16, 8 କୁ 8, 16 3 19, 2 କୁ 2, 18 3 21, 21 6 କୁ 6, 20 4 24, 24 0 କୁ 0। ଦେଖନ୍ତୁ 24 1 24, 24 ଦୁଣେ 48, 24 ତିଆ 72, 24 ପଞ୍ଚାଉ 96, 24 ପଞ୍ଚେ 120, 24 ଛକେ 144, 24 ସତା 168, 24 ଅଷ୍ଟା 192, 24 ନୂଆ 216, 24 ଦଶାନ 240 ଏମିତି ଆମେ ସର୍ଟକଟ୍ରେ କରିପାରିବା। ଚାଲନ୍ତୁ ଆଉ ଗୋଟେ ସମାଧାନ କରିବା। ଏଇଟା ତ 24 ପଣିକିଆ ବିଷୟରେ ଜାଣିଲା।